ରଙ୍ଗଗୁଡ଼ିକ ଜୀବନରେ ଗୋଟିଏ ଉତ୍ସବ ଅଟେ। ହାଏ, ଆଜି ଆମେ କଲର୍ ବିଷୟରେ କଥା ହେବା। ଗୋଟିଏ ରଙ୍ଗହୀନ ଦୁନିଆର କଳ୍ପନା କରନ୍ତୁ ତ, କେତେ ଡଲ୍ ଆଉ ବୋରିଂ ଲାଗିବ। ଆମେ ଯାହା ଦେଖୁଛେ, ସବୁଠି କିଛି ନା କିଛି କଲର୍ ନିଶ୍ଚୟ ଅଛି। ପକ୍ଷୀ, ଗଛ, ଫୁଲ, ବିଭିନ୍ନ ରଙ୍ଗର କପଡ଼ା, ଆକାଶ, ସମୁଦ୍ର, ଏସବୁ ଆମ ଦୁନିଆକୁ କେତେ ସୁନ୍ଦର ଆଉ ରଙ୍ଗୀନ କରିଦେଇଛି। ଫଟୋଗ୍ରାଫି କଥା ଆସିଲେ କଲର୍ର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ତ ଆମେ କିଛି ଫଟୋଗ୍ରାଫ ଦେଖି ଜାଣିବା କଲର୍ କେମିତି ଗୋଟିଏ ଇମେଜକୁ ପ୍ରଭାବିତ କରିଥାଏ। ଆପଣ ଦେଖିବେ, ଏଇ ଇମେଜରେ ଦୁଇଟି ମୁଖ୍ୟ ରଙ୍ଗ ରହିଅଛି, ବ୍ରାଉନ୍ ଓ ବ୍ଲୁ। ଏ ଦୁହେଁ କଣ୍ଟ୍ରାଷ୍ଟିଂ ଟୋନ୍ର ରଙ୍ଗ। ବ୍ରାଉନ୍ ୱାର୍ମ ଟୋନ୍ ହୋଇଥିବା ବେଳେ ବ୍ଲୁ କୁଲ୍ ଟୋନ୍ର। ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଫିଚର ହେଲା କଲର୍ ବାଲାନ୍ସିଂ। ଇମେଜରେ 90% ବ୍ଲୁ ଥିବାରୁ ଆମର ଆଖି ବ୍ରାଉନ୍ କଲର୍ର ସବଜେକ୍ଟ ଉପରକୁ ହିଁ ଯାଉଛି, କାରଣ ସେ ସ୍ପଷ୍ଟ ବାରି ହେଇଯାଉଛି। ଗୋଟିଏ ଫ୍ରେମ୍ରେ ଗୋଟିଏ ହିଁ କଲର୍ ଥିଲେ ବି ସେଇ କଲର୍ର ଏକାଧିକ ସେଡ୍ସ ବି ଦେଖିହୁଏ। ଏହି ଉଦାହରଣରେ ଦେଖନ୍ତୁ, କେବଳ ଗ୍ରୀନ୍ ହିଁ ଅଛି, କିନ୍ତୁ ଗ୍ରୀନ୍ର ଅଲଗା ଅଲଗା ସେଡ୍ସ ଯଥା light green, medium green, dark green ବି ଅଛି। ଏହି ଫ୍ରେମ୍ରେ ଦୁଇଟି କଲର୍ ଦେଖି ହେବ। ଏମିତିରେ ଦୁଇଟି କଲର୍ ପରସ୍ପରର ପରିପୂରକ ହେଲେ ଦୁହେଁ ସ୍ପଷ୍ଟ ଦେଖାଯିବେ ଓ ଇମେଜଟି ଖୁବ୍ ସୁନ୍ଦର ଦେଖାଯିବ। ଅନେକ ରଙ୍ଗ। ଏଠି ଆପଣ ଫ୍ରେମ୍ରେ ବହୁତ ଗୁଡ଼ିଏ ରଙ୍ଗ ଦେଖିବେ, ଯାହା ପ୍ରାୟ ବଜାର ଜାଗା ବା ଯାତ୍ରା ସମୟରେ ଦେଖାଯାଏ। ଏମିତିରେ ଫଟୋଟି ଉତ୍ସବ ମୁଖର ହୋଇଗଲା ପରି ଲାଗେ।